ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ। ମୁଁ ସୋଫି, ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ ସବୁଠୁ ପ୍ରଥମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ମହିଳାମାନଙ୍କର କେଉଁ ଅଙ୍ଗରେ ବାଳ ରହିବା ଅଶୁଭ ହୋଇଥାଏ। ହସ୍ତରେଖା ବିଜ୍ଞାନରେ ଏହି କଥା ଉଲ୍ଲେଖ ରହିଛି କି ଲମ୍ବା ଓ ଗହଳିଆ ବାଳ ଥିଲେ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। କିନ୍ତୁ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯେଉଁଠାରେ ବାଳ ରହିବା ଶୁଭ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଏପରି ଅନେକ ଲକ୍ଷଣ ରହିଛି ଯାହାକୁ କି ଦେଖି ସହଜରେ ଶୁଭ ଓ ଅଶୁଭ ସଂକେତ ବିଷୟରେ ପୂର୍ବାନୁମାନ କରିହେବ। ଆଜି ସେହିପରି ସ୍ତ୍ରୀ ଓ ପୁରୁଷଙ୍କର କେଉଁ କେଉଁ ଅଙ୍ଗରେ ବାଳ ରହିବା ଶୁଭ କି ଅଶୁଭ, ସେହି ସମ୍ପର୍କରେ ଆଜି ମୁଁ ଆପଣଙ୍କୁ କିଛି ଅବଗତ କରାଇବି। ସ୍ତ୍ରୀଙ୍କ ହାତରେ ବାଳ। ଯେଉଁ ସ୍ତ୍ରୀଙ୍କର ହାତରେ ବାଳ ରହିଥାଏ, ସେହି ସ୍ତ୍ରୀ ବହୁତ ରାଗି ହୋଇଥାନ୍ତି ଏବଂ ସାମାନ୍ୟ କଥାରେ ସେହି ସ୍ତ୍ରୀମାନେ ଅନ୍ୟ ସହ ଝଗଡ଼ା କରିବା ଆରମ୍ଭ କରିଦେଇଥାନ୍ତି। ଯେଉଁ ପୁରୁଷଙ୍କ ହାତରେ ବାଳ ରହିଥାଏ ଏବଂ ଯେଉଁ ପୁରୁଷଙ୍କର ହାତରେ ଅଧିକ ବାଳ ରହିଥାଏ, ଏହା ଶୁଭ ହୋଇଥାଏ, କାରଣ ଏପରି ବ୍ୟକ୍ତିମାନେ ବୁଦ୍ଧିମାନୀ ଓ ଜ୍ଞାନୀ ପୁରୁଷ ହୋଇଥାନ୍ତି। ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।